ଆଜି ଯାଏ କେତେ ଝିଅଙ୍କୁ ଦେଖିଛି କେହି ମନେ ନାହାନ୍ତି। କେଜାଣି କାହିଁ ମୋତେ ଲାଗୁଛି ଏ ଚେହେରାଟା ସବୁଦିନ ପାଇଁ ମୋ ମନରେ ରହିଯିବ। ମୋତେ ଲାଗୁଥିଲା ଏମିତି ମାନେ ଦୁଇଟା କୋର୍ ଷ୍ଟ୍ରଙ୍ଗ ପୁରା ଦୁଇଜଣ ଗ୍ରୀକ୍ ଗଡ୍ ଭଳିଆ ଫିଲ୍ ହେଉଥିଲା ଦୁଇଟା ବଏଜ୍ ଟୁଗେଦର। ତମ ଦୁଇଜଣ ଏତେ ବ୍ରିଲିଏଣ୍ଟ ଡ୍ୟାନ୍ସ ପରଫର୍ମାନ୍ସ ଥିଲା ଯେ ମୁଁ ଆଖି ବନ୍ଦ ବି କରିନି, ମୁଁ ଗୋଟେ ଥର ବନ୍ଦ ବି କରିନି, ଏମିତି ଦେଖୁଥିଲି ଲିଟରାଲି।